କ'ଣ ଆପଣମାନେ ଜାଣିଛନ୍ତି, ଆମର ବାଲ ବ୍ରହ୍ମଚାରୀ ବଜରଙ୍ଗବଲି ହନୁମାନଙ୍କର ବିବାହ କାହା ସହ ହେଇଥିଲା? ଜାଣିନାହାନ୍ତି ନା? ମୁଁ କହୁଛି, ଶୁଣନ୍ତୁ। ହନୁମାନଙ୍କର ଗୁରୁ ଥିଲେ ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ନଅଟି ଦିବ୍ୟ ବିଦ୍ୟା ଜାଣିଥିଲେ, ଯୋଉ ବିଦ୍ୟାକୁ ହନୁମାନଙ୍କୁ ଶିଖିବାର ଥିଲା। ନଅଟାରୁ ପାଞ୍ଚଟା ବିଦ୍ୟା ତ ସୂର୍ଯ୍ୟଦେବ ହନୁମାନଙ୍କୁ ଶିଖେଇ ଦେଲେ, କିନ୍ତୁ ବାକି ଚାରୋଟି ବିଦ୍ୟା ଶିଖିବା ପାଇଁ ହନୁମାନଙ୍କୁ ବିବାହିତ ହେବା ଜରୁରୀ ଥିଲା। କିନ୍ତୁ ଆମ ହନୁମାନ ତ ଥିଲେ ବାଲ ବ୍ରହ୍ମଚାରୀ। ସେଥିପାଇଁ ସୂର୍ଯ୍ୟଦେବ ତାଙ୍କର ଝିଅ ସୁବର୍ଚଲାଙ୍କ ସହିତ ହନୁମାନଙ୍କର ବିବାହ କରିଥିଲେ, ଯାହାପରେ ହନୁମାନ ବାକି ଚାରୋଟି ବିଦ୍ୟା ଶିଖିବା ପରେ ଆହୁରି ବି ଅଧିକ ଶକ୍ତିଶାଳୀ ହେଇଯାଇଥିଲେ। ବାହାଘର ପରେ ବି ହନୁମାନ ବାଲ ବ୍ରହ୍ମଚାରୀ ହେଇକି ରହିଥିଲେ। ଆଉ ବାହାଘରର ବହୁତ ବର୍ଷ ଯାଏଁ ମାତା ସୁବର୍ଚଲା ଘୋର ତପସ୍ୟାରେ ଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ତେଲେଙ୍ଗାନା ରାଜ୍ୟର ଖାମମ ଜିଲ୍ଲାରେ ୟେଲାଣ୍ଡୁ ବୋଲି ଗୋଟେ ଜାଗା ଅଛି, ଯୋଉ ଜାଗାରେ ଗୋଟେ ମନ୍ଦିର ଅଛି। ଆଉ ସେଇ ମନ୍ଦିରରେ ଲୋକ ହନୁମାନ ଆଉ ମାତା ସୁବର୍ଚଲାଙ୍କର ପୂଜା କରୁଛନ୍ତି। ଆଉ ସେଠାକାର ଲୋକଙ୍କର ମାନ୍ୟତା ହିସାବରେ, ଯୋଉ ଦମ୍ପତି ସେଇ ମନ୍ଦିରକୁ ଯାଇକି ଭଗବାନ ହନୁମାନ ଆଉ ମାତା ସୁବର୍ଚଲାଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ତାହେଲେ ଆପଣମାନେ କେବେ ଯାଉଛନ୍ତି ସେ ମନ୍ଦିରକୁ ଦର୍ଶନ କରିବା ପାଇଁ?